ବର୍ଷାରେ ବେହାଲ ଉତ୍ତର ପୂର୍ବ ରାଜ୍ୟ। ପାହାଡ଼ିଆ ରାଜ୍ୟରେ ବାଦଲ ଫଟା ବର୍ଷା। ଲଗାଣ ବର୍ଷା କେବଳ ଆସାମରେ ନୁହେଁ, କ୍ରମଶଃ ଦେଶର ବିଭିନ୍ନ ରାଜ୍ୟ ପାଇଁ ସମସ୍ୟା ଆଣିଛି। ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ ପରି ପୂର୍ବୋତ୍ତର ରାଜ୍ୟ ପରେ ଏବେ ଉତ୍ତର ପୂର୍ବ ରାଜ୍ୟରେ ବି କାଲ ସାଜିଛି ଲଗାଣ ବର୍ଷା। ଆସାମ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ମୁମ୍ବାଇରେ ଲଗାଣ ବର୍ଷା ପରେ ବନ୍ୟା ଓ ଭୂସ୍ଖଳନର ସମସ୍ୟା ଦେଖାଦେଇଛି। ଲଗାଣ ବର୍ଷା ପରେ ସ୍ଥିତି ଏଠାକାର କିଛି ଏଭଳି ରହିଛି। ଘର ଦ୍ୱାର, ବଜାରଘାଟ ସବୁଠି କେବଳ ବର୍ଷା ପାଣି ହିଁ ରହିଛି। ବନ୍ୟାରେ ଭାସୁଛି 30ଟି ଜିଲ୍ଲାର ଶତାଧିକ ଗାଁ। ଲୋକମାନଙ୍କ ନିକଟରେ ଉଦ୍ଧାରକାରୀ ଦଳ ସମୟରେ ପହଞ୍ଚି ପାରୁନଥିବା ଯୋଗୁଁ ବାଧ୍ୟ ହୋଇ ଗ୍ରାମବାସୀ ବିପଦ ସଂକୁଳ ସ୍ଥିତିରେ ବନ୍ୟା ପାଣିରୁ ବାହାରି ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି। ସମସ୍ୟା ସମୟରେ ସ୍ଥାନୀୟ ପ୍ରଶାସନ ପହଞ୍ଚି ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ମୁମ୍ବାଇ। ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ସହ 48 ଘଣ୍ଟା ପାଇଁ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଗତ 2 ଦିନ ହେବ ମୁମ୍ବାଇ ସମେତ ମହାରାଷ୍ଟ୍ରର ବିଭିନ୍ନ ରାଜ୍ୟରେ ଜାରି ରହିଛି ବର୍ଷା। ସିନ୍ଧୁଦୁର୍ଗ, ରତ୍ନଗିରିରେ ଭୂସ୍ଖଳନ ହେବା ଯୋଗୁଁ ଯାତାୟାତ ଠପ୍ ହୋଇଛି। ସେପଟେ ବର୍ଷା ଯୋଗୁଁ ଦିଲ୍ଲୀରେ ବଡ଼ ଧରଣର ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ବର୍ଷା ଆରମ୍ଭରୁ ହିଁ ଉତ୍ତରାଖଣ୍ଡ ଓ ହିମାଚଳରେ ଦୁର୍ଦ୍ଦଶା ଆଣିଛି ବାଦଲ ଫଟା ବର୍ଷା। ପାହାଡ଼ ଉପରୁ ବର୍ଷା ପାଣିର ପ୍ରଖର ସ୍ରୋତରେ ତଳିଆ ଗାଁ ବେଶ୍ ପ୍ରଭାବିତ ହୋଇଛି। ଏକାଧିକ ଗାଁ ବନ୍ୟାରେ ଭାସି ଯାଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଘଟଣାରେ 3 ଜଣଙ୍କର ମୃତ୍ୟୁ ଓ 15ରୁ ଅଧିକ ଲୋକ ନିଖୋଜ ହୋଇଥିବା ଜଣାପଡ଼ିଛି। ସେପଟେ ପାହାଡ଼ିଆ ରାଜ୍ୟ ଉତ୍ତରାଖଣ୍ଡରେ ସ୍ଥାନେ ସ୍ଥାନେ ବର୍ଷା ସାଙ୍ଗକୁ ଜାରି ରହିଛି ଭୂସ୍ଖଳନ। ଆଗାମୀ କିଛି ଦିନ ଧରି ସମାନ ସ୍ଥିତି ଜାରି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ଷା ଋତୁରେ ଏଭଳି ସମସ୍ୟା ପ୍ରତିବର୍ଷ ସୃଷ୍ଟି ହେଉଛି ଓ ପ୍ରକୃତିର ପ୍ରକୋପରେ ଯାଉଛି ଅନେକ ଧନଜୀବନ।